ମୁଁ ଆଶୁତୋଷ। ଏଠି ଆଜି ଯେଉଁ ନାଟକ ପ୍ଲେ ହେଉଛି ଆହିରନାଡ଼ ଶୈଳୀରେ ମୁରାଦ ଅଲି ଭାବରେ ପ୍ଲେ କରୁଛି ମୁଗଲ ସେନାପତି ଭାବରେ। ଆଉ ଆଜିର ଯେଉଁ ନାଟକ ରହିଛି ଜଗନ୍ନାଥ ସଂସ୍କୃତିକୁ କେମିତି ବଞ୍ଚାଇ ପାରୁଛନ୍ତି ରାମଚନ୍ଦ୍ରଦେବ, ସେ ବିଷୟରେ ଆଜି ନାଟକ ହେଉଛି। ତ ଆଜିର ନାଟକରେ ମୁଁ ଗୋଟେ ଛୋଟ ସଂଳାପ ଆପଣମାନଙ୍କୁ ଜଣାଉଛି। ଆରେ ମହାରାଜ, ହଁ ଆପଣ କେଉଁଠି ଥିଲେ? ଆରେ ଖାଳିଆ, ଆରେ ତମେମାନେ ମହାରାଜକୁ କେଉଁଠି ଖୋଜୁଥିଲ? ଆରେ ମହାରାଜ ତ କି ଖାଅ ଭୟରେ ଘର କନ୍ଦରେ ଲୁଚି ବସିଛନ୍ତି। କ'ଣ ଗଲା ତମର ସେ ବୀରତ୍ୱ? କ'ଣ ଉତ୍କଳର ବୀର ଆଜି ହାରିଗଲେ? ଆଚାର୍ଯ୍ୟ, ଆଜି ଏଇ ଆଇ ନୀଳ ଶୈଳ ନାଟକ, ଏ ଆଇ ନୀଳ ଶୈଳ ନାଟକରେ ମୁଁ ମୋଗଲ ରାଜାଙ୍କର ଅନୁଜ ରହିଛି ଏବଂ ମୁଁ ମୋର ଗୋଟେ ଛୋଟିଆ ସଂଳାପ କରୁଛି। ମହାରାଜ ନ ମିଳିଲେ ନାହିଁ, ରାଣୀ ତ ମିଳିଗଲା ମହାରାଜ, ବିଧବା ହେଲେ କ'ଣ ହବ, ଖୁବସୁରତ ହେଇଛି। ଯାହା ଧନ୍ୟବାଦ, ଏ ଛୋଟ ଡାଇଲଗ୍ଟି ହେଲେ ମଧ୍ୟ ଏ ନାଟକଟା ବହୁ ସୁଦୂର ପ୍ରସାରୀ। ଆହେ ନୀଳ ଶୈଳ ବାଣୀକ୍ଷେତ୍ର ଅନୁଷ୍ଠାନ ନାଟକ ଆହେ ନୀଳ ଶୈଳରେ ରଶ୍ମିରଞ୍ଜନ ରାଜଗୁରୁ ହିସାବରେ ଅଭିନୟ କରୁଛି ଏବଂ ଏହି ନାଟକଟି ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି ଓଡ଼ିଶା ସାରା, ଓଡ଼ିଶା ବାହାରେ ମଧ୍ୟ, ଏବଂ ଜଗତସିଂହପୁରରେ ଆଦୃତ ହେବ ବୋଲି ମୋର ଆଶା। ଏବଂ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରେ, ସେ ଯେଉଁ ଏଇ ନାଟକଟିକୁ ପରିବେଷଣ ହେଲା ପରେ ଦେଖିବାକୁ ମୁଁ ଅନୁରୋଧ ରହିଲା। ମୋର ଛୋଟ ଗୋଟିଏ ସଂଳାପ ମୁଁ କହୁଛି। ଜଗୁନି ଏ ଜନ୍ମ ଯେତିକି ସତ, ମୃତ୍ୟୁ ବି ସେତିକି ସତ, ଏ ସଂସାରର ନିୟମ, ଆମେ ସମସ୍ତେ ସେଇ ସଂସାରର ନିୟମରେ ବନ୍ଧା ଜଗୁନି। ଏବେ ତୁମ ଦେଇଙ୍କର ଅନ୍ତିମ ସଂସ୍କାର ପାଇଁ ବ୍ୟବସ୍ଥା କର ଜଗୁନି। ତେଣୁ ଏଇ ଛୋଟ ସମୟରେ ମୋର ମଣିକ୍ଷେତ୍ର ନାଟ୍ୟ ପରିଷଦ ଜଗତସିଂହପୁର ଆଜିର ନାଟକ ଆଜିର ନାଟକ କ'ଣ ହେବ ସେ ବିଷୟରେ କୁହନ୍ତୁ। ନିଶ୍ଚୟ ଏଇଟା ଆମ ଓଡ଼ିଶାରେ ଏବଂ ଏଠି ଆମର ଏ ନାଟକଟି ଗଜପତି ଗଜପତି ରାମଚନ୍ଦ୍ର ଏବଂ ନାଟକଟି ବହୁତ ଭଲ ହେଇଛି ଜଗନ୍ନାଥ। ଏଇଟା ଜିଲ୍ଲା ସ୍ତରରେ ନହେଲେ ମଧ୍ୟ ରାଜ୍ୟସ୍ତରୀୟ ହେବାର ଆବଶ୍ୟକତା ରହିଛି, କ'ଣ କହିବେ? ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ବାଳକୃଷ୍ଣ ମହାନ୍ତି ଜଣେ ଖାଲି ଆମ ମାଟିର ଜଣେ ସୁଯୋଗ୍ୟ ପ୍ରତିଭା ନୁହନ୍ତି, ବୈଷ୍ଣବ ବାଳୀଙ୍କର ଯଥେଷ୍ଟ ପୂର୍ବରୁ ସେ ବହୁତ ସୁପ୍ରତିଷ୍ଠିତ ହେଇସାରିଥିଲେ। ତାଙ୍କର ପ୍ରତିଷ୍ଠିତ ଲେଖାଗୁଡ଼ିକ ଗୀତାଭିନୟ ମଧ୍ୟରେ ବାଣା ପରାଜୟ, ଅମର ବିଳାସ, କେଦାର ଗୌରୀ, ସୁଶୀଳ ମାଳତୀ ବହୁତ ପ୍ରଖ୍ୟାତି ଲାଭ କରିଛି। କିନ୍ତୁ ଆମେ ଯେତିକି ଭାବରେ ବାଳକୃଷ୍ଣ ମହାନ୍ତିଙ୍କୁ ଯେଉଁ ସ୍ତରକୁ ନେବା କଥା, ନିଶ୍ଚିତ ଭାବରେ ଆମ ଭିତରେ ଅବହେଳା ହେଇଛି, ଆମେ ସେଇ ଜାଗାକୁ ନେଇପାରୁନାହୁଁ।